फुलबाणीर विभिन्न स्थानरे तुषारपात होईछि, जहाँ देखि लोकंक मनरे उत्साह कहिले न सरे। उट्टी मनालीर मजा आपण उठाई पारिबे एणिकि ओडिसारे। किछि दिन हेला फुलबाणीरे स्नोफॉल देखिबाकु मिलुछि। ଶୀତ ତ ସବୁବେଳେ ଦାରିଙ୍ଗବାଡ଼ିରେ ହେଉଛି, କାଶ୍ମୀର ଦ୍ୱିତୀୟ କାଶ୍ମୀର ସବୁ କହୁଥିଲେ। ଆମେ ପ୍ରାୟ ଆଜି ଦେଖିକିରି ଯେ ପ୍ରଥମ ସକାଳେ ଉଠିଲୁ, ଉଠିଲା ବେଳେ ସବୁ କାର ଗାଡ଼ି ସବୁଆଡ଼େ ଖାଲି ବରଫ ହିଁ ବରଫ। ବହୁତ ଭଲ ଏନ୍ଜୟ କରୁଛୁ, ଭଗବାନ କରନ୍ତି ପ୍ରତି ବର୍ଷ ଆମେ ଶୀତକୁ ସବୁବେଳେ ଏନ୍ଜୟ କରୁଥିବୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ସେ ହେଉଛି ସବୁ ଦାରିଙ୍ଗବାଡ଼ିରେ ବି ଫାସିଲିଟି, ସେମିତି ଆମର ବି ଫୁଲବାଣୀରେ କିଛି ହଉ, ସମସ୍ତେ ଏନ୍ଜୟ କରିବେ। ଆଉ ଆମର ଏଠି ଆଜି ବହୁତ ହେବା ଦେଖି ଖୁସି ହେଉଛି, ବହୁତ ଖୁସି ଲାଗୁଛି। ତାପରେ ବି କଷ୍ଟ ବି ହେଉଛି, ଏତେ ଶୀତ ହେଉଛି ଯେ ସେ ପାଣି ଛୁଇଁ ହେଉନି, କେଉଁ କାମ କରିହେଉନି, ଛୋଟ ଛୁଆମାନଙ୍କୁ ଧରିକି ରହି ହେଉନି। ଆମେ ଯଦି ଏତେ ହଇରାଣ ହେଉଛୁ, ଗରିବ ଲୋକମାନେ କେମିତି ରହିଥିବେ? ଆଉ ସେମାନେ ତ ରାସ୍ତା କଟରେ ବି କେତେ ଲୋକ ସହୁଛନ୍ତି, ସେମାନେ ବି ବହୁତ କଷ୍ଟ କରୁଥିବେ, ତାଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ କିଛି କରୁ। ଆମ ଘର ପାଖରେ ଆଜି ଯେତିକି ବୋଲେରୋ ରଖାଯାଇଥିଲା ସେଠି ଆଜି ତୁଷାରପାତ ହେଉଛି, ବହୁତ ଖୁସି ଲାଗୁଛି, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ଆଉ ମାନେ ହେଲେ ବି କଷ୍ଟ ବି ଲାଗୁଛି, ଏତେ ଶୀତ ହେଉଛି ଯେ ଘରେ ମାନେ କାମ କରିବା ବହୁତ ମୁସ୍କିଲ ହେଇଯାଉଛି, ସନ୍ଧ୍ୟା ସମୟରେ ବାହାରକୁ ଯିବାଟା ବହୁତ କଷ୍ଟ। ଗାଡ଼ିରେ ଗଲେ ତ ପବନରେ ପୁରା ଦେହ କୋଲାପ୍ସ ହେଇଯାଉଛି, ହାତ ଗୋଡ଼ ପୁରା ଥରୁଛି। ଶୀତ ବଢିଲେ ଆଗକୁ ଆହୁରି ବରଫର ମଜା ଉଠାଇବେ ଲୋକେ। ବହୁତ ଖୁସି ଲାଗୁଛି, ଏତେ ଥଣ୍ଡା ହେଉଛି ଫୁଲବାଣୀରେ, ମାନେ କାଶ୍ମୀର ବି, ମାନେ କାଶ୍ମୀର ଟାଇପ୍ର ବି ଥଣ୍ଡା ହେଉଛି। ଆଗରୁ କହୁଥିଲେ ତ ଦାରିଙ୍ଗବାଡ଼ିରେ ପ୍ରବଳ ଥଣ୍ଡା, ମୁଁ ଭାବୁଛି ଦାରିଙ୍ଗବାଡ଼ିରେ ଯେତିକି ଥଣ୍ଡା ତା ଭି ପ୍ରବଳ ଫୁଲବାଣୀରେ ଥଣ୍ଡା ହେଉଛି। ଆଉ ଏତେ ଥଣ୍ଡା ମୁଁ କେବେ ଦେଖିନଥିଲି, ବହୁତ ଥଣ୍ଡା ହେଉଛି। ଗାଡ଼ିରେ ବହୁତ ବରଫ ପଡ଼ିଥିଲା, ତାକୁ ସଫା କରି ବାହାରୁଛି ବର୍ତ୍ତମାନ। ଆପଣ ଯଦି କେଉଁଆଡ଼େ ବୁଲିଯିବାକୁ ପ୍ରସ୍ତୁତ ହେଉଛନ୍ତି, ଫୁଲବାଣୀ ଆସନ୍ତୁ, ପ୍ରକୃତି କୋଳରେ ନିଜକୁ ହଜାନ୍ତୁ।